ନମସ୍କାର ଆଜି କବିତା ନୁହେଁ କିଛି ସୁନ୍ଦର କଥା ସହିତ ଆପଣମାନଙ୍କ ସାମ୍ନାରେ ଜୀବନ ମୃତ୍ୟୁ ଜୀବନ କହିଲେ ସତ ମିଛର ଏକ ଛକା ପୁଞ୍ଜା ଖେଳ ହେଲେ ମୃତ୍ୟୁ ମୃତ୍ୟୁ ଏକ ନିଚ୍ଛକ ସତ୍ୟଟିଏ ଚିରନ୍ତନ ସତ୍ୟଟିଏ ଦୁନିଆକୁ ଯେତେ ଜଣ ଆସିଛନ୍ତି ସମସ୍ତେ ମରିଛୁ କେହି ବି ସାରା ଜୀବନ ଅମର ରହିନାହାନ୍ତି ତେଣୁ ଜୀବନରେ ଏମିତି କିଛି କାମ କରିଯା ଯେମିତି ମଲା ପରେ ବି ତମେ ବଞ୍ଚି ରହିବ ତେଣୁ କେହି ଜଣେ ମହାପୁରୁଷ କହିଥିଲା କେହି ଜଣେ ମହାପୁରୁଷ କହିଥିଲେ ମୁଁ ମଲାବେଳେ ଯେତେବେଳେ କୋକେଇକି ଯିବି ସେତେବେଳେ ମୋର ଦୁଇ ହାତକୁ ଖୋଲା ଛାଡ଼ିଦେବ ଯେମିତିକି ସମସ୍ତେ ଦେଖିବେ ମୁଁ ଆସିଥିଲି ଖାଲି ହାତରେ ଆଉ ଯିବି ଯାଉଛି ବି ଖାଲି ହାତରେ ତେଣୁ ମଶାଣି ଏମିତି ଏକ ଜାଗା ଯେଉଁଠି ସବୁ ନିଜର ଲୋକମାନଙ୍କ ମଧ୍ୟରେ ବି କେହି ନିଜର ନୁହନ୍ତି ତେଣୁ ମଲା ପୂର୍ବରୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କିଛି କାମ କରିଯାଅ ଯେମିତିକି ମୃତ୍ୟୁ ପରେ ସମସ୍ତଙ୍କୁ ମନେ ରଖିବେ ତେଣୁ ଜୀବନରେ ସବୁବେଳେ ଲାଭ ଆଶାରେ ବାଟ ଚାଲନି କେବଳ ବସ୍ତୁ କେବଳ ଇଚ୍ଛା କାମନା କେବଳ ବସ୍ତୁ ଯେ ଲାଭ ଲାଭ ବହୁତ କିଛି ଅଛି ବସ୍ତୁବାଦ ସମାଜରୁ ଦୂରେଇ ରହିବ ଆଦର୍ଶ ଜୀବନଯାପନ କରିବ ନିଷ୍ପତ୍ତି ଆପଣଙ୍କର ଜୀବନ ଆପଣଙ୍କର ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର କଥା ସହିତ ପୁଣି ଦେଖା ହେବ ଆଉ ଏକ